ଆପଣ ଦେଖିଥିବେ ଗୋଟେ 5T ନାଁରେ ଗୋଟେ ସ୍କୁଲର କାନ୍ଥବାଡ ରଙ୍ଗ କରାଗଲା, କ'ଣ ନା ଟ୍ରାନ୍ସଫର୍ମେସନ୍ ହେବ, ବିଭିନ୍ନ କଥା କୁହାଗଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ସେ ବାବଦରେ 3,400 କୋଟି ଟଙ୍କା ରାଜ୍ୟ ବଜେଟ୍ରୁ ଖର୍ଚ୍ଚ ହେଲା ଏବଂ ଲାଭ କ'ଣ ମିଳିଲା, କେଉଁଠି ପାଚେରୀ ଭୁଷୁଡ଼ି ପଡ଼ିଲା, କେଉଁଠି ସିଲିଂ ଖସି ପଡ଼ିଲା ଓ କାନ୍ଥବାଡ ରଙ୍ଗ ହେଲା, କେବଳ ଏତିକିରେ ହିଁ ହେଲା। କିନ୍ତୁ ଏଇ ଯେଉଁ ଟିଚରମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ବର୍ଷକୁ 1,000 କୋଟି ଟଙ୍କା ଖର୍ଚ୍ଚ ହେଲେ ଏମାନଙ୍କ ଦାବି ସମାଧାନ ହୋଇଯିବ, ସେଇଟା ସରକାର କରିବା ପାଇଁ ଚାହୁଁନାହାନ୍ତି। ଏବଂ ଆପଣ ଯଦି ଶିକ୍ଷକର ଯେତେ କାଟାଗୋରି ଦେଖନ୍ତୁ, ସେ ଗଣଶିକ୍ଷକ ହୁଅନ୍ତୁ, ସେ ବ୍ଲକ୍ ଗ୍ରାଣ୍ଟ ହୁଅନ୍ତୁ, ସେ ଆଡ଼ହକ୍ ହୁଅନ୍ତୁ, କନିଷ୍ଠ ଶିକ୍ଷକ ହୁଅନ୍ତୁ, ଶିକ୍ଷା ସହାୟକ ହୁଅନ୍ତୁ, ଏ ଯେତେ କାଟାଗୋରିର ଶିକ୍ଷକ ଅଛନ୍ତି, କେଉଁ କେଉଁ ଗୋଟେ କାଟାଗୋରିର ଶିକ୍ଷକ ସରକାରଙ୍କ ପଲିସି ଉପରେ ଖୁସି ନାହାନ୍ତି, ସମସ୍ତେ ଆନ୍ଦୋଳନ କରୁଛନ୍ତି। ଏବଂ ଗତକାଲି ଯେଉଁ ସରକାର ନିଷ୍ପତ୍ତି ନେଉଛନ୍ତି, ଏଇଟା ତ ଗୋଟେ ଆହୁରି ଐତିହାସିକ ଭୁଲ। ସରକାର ଆଜି ବିଷ ମଞ୍ଜି ବୁଣୁଛନ୍ତି ଯେ ଏଇ ଯେଉଁ 20,000 ଟିଚର ରିକ୍ରୁଟମେଣ୍ଟ ହେବେ, ସିଏ ପୁଣି ବର୍ଷେ ପରେ ଆସିକି ଲୋୟର ପିଏମ୍ଜିରେ ଧାରଣା ଦେବେ, ପୁଣି ସରକାର ବିରୁଦ୍ଧରେ ଆନ୍ଦୋଳନ ହେବେ, ପୁଣି ସ୍କୁଲରେ ତାଲା ପଡ଼ିବ, ପିଲା ପ୍ରଭାବିତ ହେବେ ଏବଂ ବିଭିନ୍ନ ପ୍ରକାର ସମସ୍ୟା ତିଆରି ହେବ ଶିକ୍ଷାଦାନକୁ ନେଇକି। ତେଣୁ ଏ ସରକାରଙ୍କର ଗୋଟେ ପ୍ରାୟୋଜିତ ଡ୍ରାମା ଚାଲିଛି ପୁରା ପ୍ରୋତ୍ସାହନରେ। ଆଉ ରାଜ୍ୟ ପଇସା ଅଛି ସରକାରଙ୍କର, ପାଣ୍ଡିଆନ ବାବୁଙ୍କର ହେଲିକପ୍ଟରରେ 500 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ, କିନ୍ତୁ ଓଡ଼ିଶାର ସରଳ ଗରିବ ପିଲା, ନିମ୍ନ ମଧ୍ୟବିତ୍ତ ପରିବାରର ପିଲା, ଏମାନଙ୍କ ପିଲା ଯେଉଁ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଠି କେମିତି ଭଲ ଶିକ୍ଷାଦାନ ଦିଆଯିବ, ଗୁଣାତ୍ମକ ଶିକ୍ଷାଦାନ ଦିଆଯିବ, ତା ଉପରେ ସରକାରଙ୍କ ନଜର ନାହିଁ। ଆଉ ଯେଉଁ ଟିଚରମାନେ ଆଜି ଶିକ୍ଷକମାନେ ଆଜି ଆନ୍ଦୋଳନ କରୁଛନ୍ତି, ଦେଖନ୍ତୁ ଭାରତୀୟ ସମାଜ ପରମ୍ପରାରେ ଶିକ୍ଷକ ଆଉ ଡାକ୍ତର ଏମାନଙ୍କୁ ଜୀବନ୍ତ ଭଗବାନ କୁହାଯାଏ। ଆପଣ ଓଡ଼ିଶାର ବଡ଼ ବିଚିତ୍ର ସ୍ଥିତି ଦେଖିବେ, ଶିକ୍ଷକ ଆଉ ଡାକ୍ତର ଉଭୟ ଆନ୍ଦୋଳନ କରୁଛନ୍ତି। ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ ତ ଆପଣ ଦେଖୁଥିବେ, ଗଣମାଧ୍ୟମରେ ଖବର ପ୍ରକାଶ କରୁଥିଲେ କିଭଳି ଦୟନୀୟ ସ୍ଥିତିରେ ଚାଲିଛି ଆୟୁଷ ସ୍ୱାସ୍ଥ୍ୟ ସେବା। ଏବଂ ଟିଚରଙ୍କର ଯେଉଁ ଗଣ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ସେଗୁଡ଼ିକ ମଧ୍ୟ ଆମେ ଦେଖୁଛେ। ତେଣୁ ଏଇ ଯେଉଁ ସରକାର ଚାଲିଛି, ଏ ସରକାର ଚାଲୁଛି କାହିଁକି, ଏ ସରକାର ଉଦ୍ଦେଶ୍ୟ କ'ଣ, ଏ ସରକାରକୁ କିଏ ଚଲାଉଛି, ଏ ଲୋକ ହିତରେ ଚାଲୁଛି ନା ନାହିଁ, ଇଏ ଗୋଟେ ଆଜିର ବଡ଼ ପ୍ରଶ୍ନ। ଓକେ, ଇଏ ବଡ଼ ପ୍ରଶ୍ନ ଯେ କିଏ ଚଲାଉଛି ଏବଂ କାହା ହିତରେ ଚାଲୁଛି, ଯିଏ ଭବିଷ୍ୟତ ଗଢ଼ୁଛନ୍ତି, ଯେଉଁମାନେ ବିନ୍ଧାଣୀ ତାଙ୍କୁ ହତାଦାର, ଯେଉଁମାନେ ଜୀବନ ରକ୍ଷାକାରୀ ତାଙ୍କୁ ହତାଦାର, ତାହେଲେ ଇଏ କାହା ପାଇଁ ସରକାର ଚାଲୁଛି, ଇଏ ବଡ଼ ପ୍ରଶ୍ନ।